Hello friends, welcome to my channel ଗୋ ଆଧାରିତ କୃଷି। ସୋ ଆଜି ଗୋଟେ ଫାର୍ମର ଛୋଟ ଅପଡ଼େଟ୍ଟେ ଆଉ ସବୁ ଗାଈଙ୍କ ବିଷୟରେ ଟିକେ ଟିକେ କହିଦେଉଛି। ଏ ଆମ କାବେରା ହିଟ୍ରେ ଏବେ ଆସିଥିଲା, AI କରିହେଲାନି because ମାନେ ପ୍ରପର୍ ହିଟ୍ରେ ଆସିନଥିଲା। ଆଉ ଏବେ 12 ଲିଟର ପାଖାପାଖି ମିଲ୍କିଂ କରୁଛି। ଆଉ ଆମ ଯେଉଁ CBHF red Sindhi cross ଯେଉଁ ଗାଈଟା, ସେଇଟା ବି ଏବେ 4-5 ଲିଟର କ୍ଷୀର କରୁଛି ଆଉ 3 ମାସ ପ୍ଲସ୍ ହେଇଗଲାଣି। ଲାଳ ଦେଉଛି ସେ ଆଜନ୍ମ, ସବୁବେଳେ ଲାଳ ହିଁ ତ ଦେଉଥିବ। ଆଉ ଏଇଟା ଆମ ସୁନ୍ଦରୀ। ସୁନ୍ଦରୀ, ତାକୁ ଆମେ ଦୁଇ ଟାଇମ୍ରେ 2 ବାଲ୍ଟି କ୍ଷୀର ଦେଉଛୁ, ପାଖାପାଖି 6 6 12 ଲିଟର, 10ରୁ 12 ଲିଟର ଭିତରେ। ବାକି ସେକେଣ୍ଡ ଥର ତା ଯେଉଁ ଛୁଆ ଗଢ଼ଉଛି, ଯେଉଁ ବନଉଛି, ସେଟା ତା ଛୁଆ ଖାଉଛି। ଏଇଟା ତା ଛୁଆ, ଦେଖିପାରୁଥିବେ, ତୁଳସୀକା। ଆଉ ଇଏ ଆମ ଗୌରୀ, ହେଇଗଲାଣି 4 ମାସ ପ୍ଲସ୍ ହେଇଗଲା। ଦେଖିପାରୁଥିବେ, ତାର ଅଡ଼ର୍ ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଖୋଲିବା। ଆଉ ଏଇଟା ଆସିବି ଆମର ଯେଉଁ ଡେଙ୍ଗା ଗାଈଟା, 6 ମନ୍ଥ ପ୍ଲସ୍ ହେଇଗଲାଣି, 7 ମନ୍ଥ ପାଖାପାଖି। ସୋ ଜର୍ସିମାନଙ୍କୁ ଏପଟେ ବନ୍ଧା ହେଇଛି, କାହିଁକିନା ସେପଟେ ବନ୍ଧା ହେଲେ ସେ ପୋଚରା ହେଇଯାଉଥିଲେ ପୁରା। ଦେଖିପାରୁଥିବେ, ଦୁଇ ଜଣ ଯାକ ପାଖାପାଖି 9 10, 10 11 ଏମିତି କ୍ଷୀର କରୁଛନ୍ତି। ଇଏ ଦେଖୁଥିଲା, ଆର ବଡି ପୁରା ଢିଲା ଢାଲା ଥିଲା, କିନ୍ତୁ ଏବେ ପୁରା ସାଇନିଂ ଆସିଗଲାଣି ବଡ଼ିରେ। ଟିକେ ଅନ୍ଧାର ଅଛି, ତେଣୁକରି ଦେଖାଯାଉନି। ଆଉ ଇଏ ପୁରା ବିନ୍ଦାସ ABS pattern ବୁଲ୍‌କୁ conceive କରାହେଇଛି। ଜଣାପଡ଼ିବ ଆଉ 2-3 ଦିନ ପରେ କନସିଭ୍ କଲା ନ କଲା। ଆଉ ଏଇଟା ଗୋଟେ ନୂଆ ଗାଈ ଆସିଛି ଏବେ। ଆମର ଜଣେ ଚାଷୀ ରଖିଥିଲେ ତାଙ୍କ ଘରେ, ସେ ଖାଇବା ପିଇବାକୁ ତାକୁ ଦେଇପାରୁନଥିଲେ। ଏଇଟା ଗୋଟେ CB ଗାଈଟା, ମାନେ କ୍ରସ୍ ବ୍ରିଡ୍ ଜର୍ସି। ଗାଈର କଲର୍ ରେଡ଼୍ ଥିଲା, କିନ୍ତୁ ପୁରା କଳା ପଡ଼ିଗଲାଣି। ଦେଖିପାରୁଛ, ତା ଅବସ୍ଥା ବହୁତ ଖରାପ। ଆଉ ଆ ତଳେ ଯେଉଁ ଛୁଆ ଲାଗିଛି, ସେଟା ହେଉଛି ଏଇଠି। ତ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଆମ ଗୁହାଳରେ ଗୋଟେ ଥାର୍ପାର୍କର ବ୍ରେଡ଼୍। ସୁନ୍ଦର ବାଛୁରୀଟିଏ, ଖାଇବା ପିଇବାରେ ବଢ଼ିଆ, କ୍ଷୀର ଖାଉଛି ଏବେ ଯାଏଁ ବି। 2ରୁ 3 ମାସର ବାଛୁରୀ ହେବ। ସେମ୍ ଏଇ ଆମରି ଘର ତିଆରି ହେଲା ବେଳେ ଇଏ ଜନ୍ମ ହେଇଥିଲା। ଏଇ ଘର ତିଆରି ହେଲା ବେଳେ, ତ ସେଇ ଡିସେମ୍ବର ପାଖାପାଖି ଜନ୍ମ ହେଇଛି ଇଏ। ଦେଖିପାରୁଥିବେ ତାକୁ, ଥାର୍ପାର୍କର ଅଛି। HBRSSCର TH301, ସେଇ ବୁଲ୍ର ଛୁଆ ଏଟା, କାରଣ ମୁଁ ନିଜେ ଯାଇକି ତାକୁ AI କରିଥିଲି। ଆଉ ଇଏ ଆମ ବୈଷ୍ଣୁ, ମୋର FSBର ସାହିୱାଲ ରେଜଲ୍ଟ ଦୁଇ ଜଣ ଯାକ। ଇଏ ହେଉଛି SH12ର ରେଜଲ୍ଟ, ଇଏ ହେଉଛି SH3 or 4, ଟିକେ କନଫ୍ୟୁଜ୍ ଅଛି, ବୋଧହୁଏ SH3ର ରେଜଲ୍ଟ ନା କ'ଣ। ଇଏ ଆମ ଯେଉଁ ଆଉ ଗାଈଟିକି ଦେଖିପାରୁଥିବେ, ପୁରା ଦୁର୍ବଳ ଅଛି। ସେକେଣ୍ଡ ଲାକ୍ଟେସନ୍ର ଗାଈ, ଫାର୍ଷ୍ଟ ଲାକ୍ଟେସନ୍ରେ 7ରୁ 8 ଲିଟର କ୍ଷୀର ଦେଇଥିଲା, କିନ୍ତୁ ଏବେ ଆଉ ତାର ଅବସ୍ଥା ନାହିଁ 7ରୁ 8 ଲିଟର କ୍ଷୀର ଦେଲା ଭଳିଆ। ପୁରା ଡାଉନ୍ ହେଇଯାଇଛି। ଦେଖିବା, ଟିକେ ନାତ ବି ମାରୁଛି। ଦେଖିବା, 2-4 ଦିନ ଯାଉ, ତାପରେ ତା ବ୍ୟବସ୍ଥା କରିବା। ହଉ, ଏଇଟା ଗୋଟେ ଛୋଟ ଫାର୍ମର ଅପଡ଼େଟ୍ ଥିଲା। So thank you for watching my video.